ଆପଣମାନେ କେମିତି ବହୁତ କମ୍ ପଇସାରେ ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସେଣ୍ଟରକୁ ଆସିପାରିବେ ମୁଁ ଏବେ ସେ ବିଷୟରେ କହିବା ପାଇଁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଚାଲ ଏବେ ଆମେ ଟପିକ୍ ଉପରକୁ ଯିବା। ବହୁତ ଷ୍ଟୁଡେଣ୍ଟ ଯେଉଁମାନେ କି ହାୟର ଷ୍ଟଡି ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଏକ୍ଜାମ୍ ପାଇଁ ଲାଇକ୍ ଓଜେଇ, ଅଗ୍ନିବୀର, ଏୟାରଫୋର୍ସ ଏଇ ଟାଇପ୍ର ଏକ୍ଜାମ୍ ଏହି ଏକ୍ଜାମିନେସନ୍ ସେଣ୍ଟରରେ ପଡ଼ିଥାଏ। ଚାଲନ୍ତୁ ଏବେ ଆମେ ଦେଖିବା ଏହି ଏକ୍ଜାମ୍ ସେଣ୍ଟରଟି କୋଉଠି ଅଛି ଏବଂ ଆପଣମାନେ କେମିତି ସହଜରେ ଏଠାକୁ ଆସିପାରିବେ। ଏହି ଲୋକେସନଟି ଭୁବନେଶ୍ୱର ପୋଖରୀପୁଟ ଲୋକେସନ। ମୁଁ ଏବେ ପୋଖରୀପୁଟରେ ଥିବା ମଧୁସୂଦନ ପାର୍କର ପୁରା ଅପୋଜିଟ୍ ସାଇଡ୍ରେ ଅଛି। ଏହି ଏକ୍ଜାମ୍ ସେଣ୍ଟରଟି ମଧୁସୂଦନ ପାର୍କରୁ ଜଷ୍ଟ ଆଗକୁ ପଡ଼ିବ। ଆପଣମାନଙ୍କର ଯଦି ଏହି ସେଣ୍ଟରରେ ଏକ୍ଜାମ୍ ପଡ଼େ ତେବେ ଆପଣ ମଧୁସୂଦନ ପାର୍କ ଲୋକେସନକୁ ହିଁ ପଳାଇ ଆସନ୍ତୁ, ସବୁଠୁ ବେଷ୍ଟ ରହିବ। ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି, ଆପଣମାନେ ନିଜର ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଏବଂ ଆଡମିଟ୍ କାର୍ଡ଼ ସାଙ୍ଗରେ ନେଇକି ଆସନ୍ତୁ। ଆକ୍ଚୁଆଲି ଯେଉଁମାନେ ଲୋକାଲ ପିଲା ସେମାନଙ୍କ ପାଇଁ ଲୋକେସନ୍ ମ୍ୟାଟର କରେନି, ବଟ୍ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଟିକେ ସେମାନଙ୍କ ପାଇଁ ବହୁତ ଟଫ୍ ହେଇଯାଉଛି ଲୋକେସନ୍ ଫାଇଣ୍ଡ ଆଉଟ୍ କରିବା। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ଆଣିଛି ଯେଉଁମାନଙ୍କର ଆକ୍ଚୁଆଲି ମୋ ଭାଇର ଯେ ଏକ୍ଜାମ୍ ଏଇ ସେଣ୍ଟରରେ ପଡ଼ିଥିଲା, ତ ମୁଁ ଦେଖିଲି ବହୁତ ଷ୍ଟୁଡେଣ୍ଟ ଏହି ଲୋକେସନ୍ ଜାଣିପାରୁନାହାନ୍ତି, ଫଳରେ ସେମାନେ କ୍ୟାବ୍ ଅଟୋ ପୁରା ବୁକ୍ କରିକି ଆସୁଛନ୍ତି ଏଠିକି। ସୋ ମୁଁ ସେଥିପାଇଁ ଭାବିଲି କି ସମସ୍ତଙ୍କ ସୁବିଧା ପାଇଁ ମୁଁ ଏଇ ଭିଡ଼ିଓଟି କରେ। ଦେଖନ୍ତୁ ଏଇଟା ମଧୁସୂଦନ ପାର୍କ ବସ୍ ଷ୍ଟପ୍, ଆପଣ ଯଦି ବସ୍ରେ ଆସିବେ ତ ଏଇଠି ହିଁ ଓହ୍ଲେଇବେ, ଆଉ ଏଇଠୁ ଜଷ୍ଟ ଟିକେ ଆଗକୁ ଆପଣଙ୍କର ସେଣ୍ଟର ପଡ଼ିଯିବ, ଆପଣ ସେଠିକି ଆରାମସେ ଯିବେ। ବଟ୍ ଆପଣ ଆସିବେ କେମିତି, ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି ତ ଟ୍ରେନ୍ ରେଲୱେ ଷ୍ଟେସନ୍ ପାଖରେ ଥିବା ମୋ ବସ୍ ଷ୍ଟପ୍କୁ ଯିବେ, ସେଠି 25 ନମ୍ବର ବସ୍ରେ ଆପଣ ଆରାମସେ ଆସିପାରିବେ। ଯଦି ଆପଣ ଏଇ ଟାଇପ୍ର ଏସି ବସ୍ରେ ଆସୁଛନ୍ତି ତ ଆପଣଙ୍କୁ ପ୍ରାଇସ୍ ₹20 ପଡ଼ିବ, ଯଦି ଆପଣ ନନ୍ ଏସିରେ ଆସୁଛନ୍ତି ତ ₹10 ଆପଣ ଆରାମ। ଫ୍ରେଣ୍ଡସ୍, ଏହି ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ ମେଡିକାଲ ସେଣ୍ଟରକୁ ବହୁତ ପିଲା ବହୁତ ଜାଗାରୁ ଆସୁଛନ୍ତି, ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଏମିତିକି ବାହାରୁ ବି ପିଲା ଆସୁଛନ୍ତି। ଯେଉଁମାନେ ଟ୍ରେନ୍ରେ ଆସୁଛନ୍ତି ସେମାନେ ପ୍ଲିଜ୍ କାଇଣ୍ଡଲି ଅଟୋ ବୁକ୍ କରନ୍ତୁନି, କାହିଁକିନା ସେମାନେ 200-300 ସେମାନେ ଚାର୍ଜ କରିବେ। ସୋ ଆପଣମାନଙ୍କ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଏଇଠିକି ଆସିପାରିବେ ମୋ ବସ୍ ସାହାଯ୍ୟରେ। ଯଦି ଆପଣ ବରମୁଣ୍ଡାରୁ ଆସୁଛନ୍ତି ବସ୍ରେ ତ ଆପଣ ବରମୁଣ୍ଡାରୁ ଖଣ୍ଡଗିରି ପଳାଇବେ, ଆଉ ଖଣ୍ଡଗିରିରୁ ଆରାମସେ ଆପଣ 39 ନମ୍ବର ବସ୍ରେ ଆସିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।